ଆମର ସ୍ପେଶାଲ ଟାସ୍କ ଫୋର୍ସ ତରଫରୁ ଜଳେଶ୍ୱର ଠାରେ ରେଡ୍ କରାଯାଇ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ଠାରୁ 2 କିଲୋ 402 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଉ STF ତରଫରୁ ବିଗତ 1.5 ବର୍ଷ ଧରି ବିଶେଷ ସଫଳତା ମିଳିଛି, ପାଖାପାଖି 38 କେଜିରୁ ଅଧିକ ବ୍ରାଉନ୍ ସୁଗାର ଏ ଭିତରେ ଜବତ ହେଲାଣି ଏବଂ ଆଗାମୀ ଦିନରେ STF ତରଫରୁ ବ୍ରାଉନ୍ ସୁଗାର ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ତା ଉପରେ ଚଢ଼ଉ ଆହୁରି ଅଧିକ କରାଯିବ।